ଯେ ଆମର ରାଇରଙ୍ଗପୁର ବ୍ଲକ ଏରିଆ ଏବଂ ମ୍ୟୁନିସିପାଲିଟିର ଯେତେ ଆଉ ଅଧିକରୁ ଅଧିକ ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି ସେମାନେ ଆସୁଛନ୍ତି। ରାଇରଙ୍ଗପୁରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଚିହ୍ନଟ ହେଲେ 441 ଜଣ ଭିନ୍ନକ୍ଷମ। ରାଇରଙ୍ଗପୁର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ରାଇରଙ୍ଗପୁର ପଞ୍ଚାୟତ ସମିତି ଅଧିକାରିଣୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆଜି ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ଦିନିକିଆ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ଜ୍ଞାନରଞ୍ଜନ ହେମ୍ରମ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ନାରାୟଣ ବେହେରା, ରାଇରଙ୍ଗପୁର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ରଞ୍ଜିତ ସୋରେନ, ରାଇରଙ୍ଗପୁର ଅତିରିକ୍ତ ତହସିଲଦାର ମିସ୍ ରାଜେଶ୍ୱରୀ ମାଝୀ ଓ ସାଂସଦ ପ୍ରତିନିଧି ଶ୍ରୀ ସଞ୍ଜୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ପଣ୍ଡା ଏହି ଶିବିର ଆୟୋଜନର ଆଭିମୁଖ୍ୟ ଓ ଉପଦେୟତା ସମ୍ବନ୍ଧରେ ଉପସ୍ଥାପନ କରିବା ସହିତ ଆଜି ଏହି ଶିବିରରେ ମୁଖ୍ୟତଃ ବିଭିନ୍ନ ପ୍ରକାର ଭିନ୍ନକ୍ଷମ ବ୍ୟକ୍ତିଙ୍କ ଭତ୍ତା ପାଇଁ, ଯାତାୟାତ ପାଇଁ ବସ୍ ପାସ୍ ଯୋଗାଇ ଦେବା ଏବଂ ବ୍ୟାଙ୍କରୁ ଋଣ ପାଇବା ନେଇ ପ୍ରମାଣପତ୍ର ପ୍ରଦାନ ଇତ୍ୟାଦି ରହିଛି ବୋଲି ବ୍ୟକ୍ତ କରିଥିଲେ। ସେହିପରି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ଓ ଆର୍ଥିକ ସହାୟତା ସମ୍ବନ୍ଧରେ ସୂଚନା ପ୍ରଦାନ କରିବା ସହ ଭିନ୍ନକ୍ଷମଙ୍କ ପାଇଁ ପ୍ରତିମାସରେ ବାରିପଦାଠାରେ 1 ତାରିଖରେ ମେଡିକାଲ ବୋର୍ଡ ବସୁଥିବା ଭଳି ଏଣିକି ପ୍ରତିମାସର 16 ତାରିଖରେ ରାଇରଙ୍ଗପୁରଠାରେ ଭିନ୍ନକ୍ଷମଙ୍କ ପାଇଁ ମେଡିକାଲ ବୋର୍ଡ ବସିବା ନେଇ ଘୋଷଣା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦାସ ଏହି ଯୋଜନାର ନାମକରଣର ଯଥାର୍ଥତା ପ୍ରତିପାଦନ କରିବା ସହ ଇତିହାସର ପୃଷ୍ଠଭୂମି ସ୍ମୃତିଚାରଣ କରି ଏହି ଶିବିରର ପରିକଳ୍ପନା ପ୍ରଥମେ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଥିଲା ବୋଲି ଉଲ୍ଲେଖ କରିଥିଲେ। ଭିନ୍ନକ୍ଷମମାନେ ସାଧାରଣ ଭାବେ ସକ୍ଷମ ନହେଲେ ବି ସ୍ୱତନ୍ତ୍ର ଭାବେ ସକ୍ଷମ, ତେଣୁ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ଉପଯୁକ୍ତ ଭାବେ ସାମର୍ଥ୍ୟ କରାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ହେଉଛି ଏହି ଶିବିରର ମୂଳ ଲକ୍ଷ୍ୟ। ଆଜିର ଅନୁଷ୍ଠିତ ଶିବିରରେ ରାଇରଙ୍ଗପୁର ବ୍ଲକ ତଥା ପୌରପାଳିକା ଅଞ୍ଚଳର ପ୍ରାୟ 441 ବିଭିନ୍ନ ପ୍ରକାର ଭିନ୍ନକ୍ଷମ ସେମାନଙ୍କ ନାମ ପଞ୍ଜୀକରଣ କରିଥିଲେ। ବାରିପଦା ଓ ରାଇରଙ୍ଗପୁର ଡାକ୍ତରଖାନାର ବିଭିନ୍ନ ଚିକିତ୍ସା ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଭିନ୍ନକ୍ଷମଙ୍କୁ ପରୀକ୍ଷା କରି ଚିହ୍ନଟ କରିଥିଲେ। ଶିବିରରେ ଆଜି ଅସ୍ଥିଶଲ୍ୟରେ 86, ପକ୍ଷପାତଘାତରେ 4, ଦୃଷ୍ଟିବାଧିତାରେ 15 ଜଣ, ମାନସିକ ଅନଗ୍ରସରରେ 26 ଜଣ, ENT 16 ଜଣ, ମାଇନର ସର୍ଜରୀ ପାଇଁ 10 ଜଣ ଓ ଅନ୍ୟାନ୍ୟ 3 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ସେହିପରି ବାଣୀଶ୍ରୀ ମେଧାବୃତ୍ତି ପାଇଁ 11 ଜଣ, ଜାତୀୟ ମେଧାବୃତ୍ତି ପାଇଁ 1 ଜଣ, DRI ଋଣ ପାଇଁ 9 ଜଣ, ଭତ୍ତା ପାଇଁ 68 ଜଣ, ବିବାହ ସହାୟତା ପାଇଁ 1 ଜଣ ଓ ଉଚ୍ଚତର ଅଧ୍ୟୟନ ନିମନ୍ତେ ଜଣଙ୍କୁ ଚୟନ କରାଯାଇଛି। 90 ଜଣଙ୍କୁ ସହାୟତା ଉପକରଣ, 135 ଜଣଙ୍କୁ ବସ୍ ପାସ୍, ଇନକମ୍ ପ୍ରମାଣପତ୍ର ପାଇଁ 146, ଦକ୍ଷତା ତାଲିମ ପ୍ରଦାନ ପାଇଁ 7 ଜଣଙ୍କୁ ଏବଂ ହାଉସିଂ ପାଇଁ 57 ଜଣଙ୍କୁ ମନୋନୀତ କରାଯାଇଛି। ଏହି ଅବସରରେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତା ବାଲେଇ ଶ୍ରୀ ମୁର୍ମୁ ଓ ଶ୍ରବଣବାଧିତ ଶ୍ରୀ କମଲ ମୁଣ୍ଡାଙ୍କୁ ମୁଖ୍ୟ ଅତିଥି ଓ ନିମନ୍ତ୍ରିତ ଅତିଥି ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଉକ୍ତ ଶିବିର ପରିଚାଳନାରେ ବ୍ଲକ କାର୍ଯ୍ୟାଳୟର କର୍ମଚାରୀମାନେ ସହଯୋଗ କରିଥିବା ବେଳେ ଶିକ୍ଷକ ଶ୍ରୀ ରଞ୍ଜନ ନନ୍ଦ ମଞ୍ଚ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମର ପ୍ରଚାର ଓ ପ୍ରସାର ନିମନ୍ତେ ପଦକ୍ଷେପ ନେଇଥିଲେ ବୋଲି ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତିଙ୍କଠାରୁ ପ୍ରକାଶ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ। ଏଥିରେ ଆମର ବିଭିନ୍ନ ଅକ୍ଷମ ବ୍ୟକ୍ତିମାନଙ୍କର ଇଏ ସବୁ ସୁବିଧା ପାଇଁ ଏଠି ଯୋଜନା କରାଯାଇଛି ଏବଂ ସେମାନଙ୍କୁ କେମିତି ବସ୍ ପାସ୍ ମିଳିବ ସୁବିଧାରେ, କେମିତି ତାଙ୍କର ENT, I ଏସବୁ ଇନକମ୍ ସାର୍ଟିଫିକେଟ୍, ଲୋନ୍, ଆଉ ମ୍ୟାରେଜ୍ରେ ଯେମିତି ରହିଛି ତାଙ୍କର ଗୋଟେ ସୁବିଧା, ସେଗୁଡ଼ା ସବୁ କେମିତି ସୁବିଧା ମିଳିବ ଏବଂ ଏଗୁଡ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶି ଯୋଜନା କରିଛନ୍ତି। ଆଉ ଏଥିରେ ଆମର ଯେମିତି ସମସ୍ତେ ଗାଁ ଗହଳି ସମସ୍ତେ ଯେମିତି ଆଉ ଟିକିଏ ଆଗକୁ ବଢ଼ିପାରିବ, ଗାଁ ଗହଳିରେ ଯେଉଁମାନେ ଅଛନ୍ତି ସେମାନେ କେମିତି ଇଏ ଖବର ପାଇପାରିବେ, ତେଣୁ ଏଇଗୁଡ଼ା ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ହିଁ ପହଞ୍ଚିପାରିବ। ଧନ୍ୟବାଦ। ରାଇରଙ୍ଗପୁର ବ୍ଲକ ଏବଂ
ରାଇରଙ୍ଗପୁର ମ୍ୟୁନିସିପାଲିଟି ମାଧ୍ୟମରେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁତ ଲୋକ ଉପସ୍ଥିତ ହୋଇକି ରେଜିଷ୍ଟ୍ରେସନ ମାଧ୍ୟମରେ ତାଙ୍କର ଯାହା ବି ଅସୁବିଧା ଯୁବକମାନଙ୍କର ଭିନ୍ନକ୍ଷମମାନଙ୍କର ତାକୁ ସେମାନେ ଯଥେଷ୍ଟ ପରାମର୍ଶ କରି ସେମାନେ ତାକୁ ଯୋଗାଯୋଗ କରିକି ପରାମର୍ଶ କରିକି ତାଙ୍କର ସାର୍ଟିଫିକେଟ୍ ଉପଲବ୍ଧି ନେଉଛନ୍ତି। ତା ସହିତ ଯାହା ତା ସହିତ ଗଭର୍ଣ୍ଣମେଣ୍ଟରେ ଯେଉଁ ସୁବିଧା ଅଛି ଇନକମ୍ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଅଛି ବସ୍ ପାସ୍ ଅଛି ତା ସହିତ ଏଗୁଡ଼ା ଯାହା ବି ଗଭର୍ଣ୍ଣମେଣ୍ଟର ସୁବିଧା ଅଛି ସେଇଟା ବହୁତ ଉପସ୍ଥିତମାନେ ନେଇପାରିବେ। ତା ସହିତ ଆଜିକାଲି ଯେଉଁ ସାର୍ ଆମର ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ସାର୍ ଅଫିସର ସାର୍ ଯେଉଁଟା କଥା କହିଲେ ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆମର ଏ ସବ୍ଡିଭିଜନ ପାଇଁ ଯେଉଁଟା ହେଉଛି ଆଗାମୀ ଦିନରେ 2024 ଫେବୃଆରୀ ପରେ ଯେଉଁଟା ହେଉଛି ଆମର ପ୍ରତ୍ୟେକ 16 ତାରିଖକୁ ମାସର 16 ତାରିଖକୁ 16 ତାରିଖ ଆମର ରାଇରଙ୍ଗପୁର ସବ୍ଡିଭିଜନ ଲେବୁଲ୍ରେ ଗୋଟେ ଭିନ୍ନକ୍ଷମର ତା'ର ଗୋଟେ ହସ୍ପିଟାଲ ଲେବୁଲ୍ରେ ହେବ। ତା ସହିତ ଯେଉଁ 60 ବର୍ଷ ପରେ ଯେଉଁମାନେ ଅଛନ୍ତି ବୃଦ୍ଧମାନେ ସେମାନଙ୍କର ତାଙ୍କର ଯଦି କେହି ଇଏ ପାଇଁ ସୁବିଧା ପାଉନାହାନ୍ତି ଘରେ ସୁବିଧା ସାହାଯ୍ୟ ସୁବିଧା ମାନେ ପାଉନାହାନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ଏଠି ଗୋଟେ କ୍ୟାମ୍ପ କରାହେଉଛି ସେଠି ସେମାନେ ରହିବେ ଏବଂ ତାଙ୍କର ଗଭର୍ଣ୍ଣମେଣ୍ଟର ସୁବିଧା ସୁଯୋଗରେ ସେମାନେ ବଞ୍ଚିତ ରହିବେ। ବ୍ଲକ ପରିସରରେ ଆପଣ ଜାଣିଛନ୍ତି ଏଇଟା ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ବର୍ଷଟା କରାଯାଉଛି ସେହି କ୍ରମରେ ଆଜି ରାଇରଙ୍ଗପୁର ଏଠାରେ ଅନୁଷ୍ଠିତ ହୋଇଛି। ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ସବୁ ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି ସେମାନେ ଏଇ ଗୋଟିଏ କ୍ୟାମ୍ପସ୍ ଭିତରେ ସବୁ ପ୍ରକାର ସୁବିଧା ସୁଯୋଗ ଯାହା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ସେ ସବୁ ଏଠି ସେସବୁ ପାଇପାରିବେ। ଯେମିତିକି ଡିଜାବିଲିଟି ସାର୍ଟିଫିକେଟ୍ ସେମାନେ ପାଉଛନ୍ତି, ବସ୍ ପାସ୍ ପାଉଛନ୍ତି, ଇନକମ୍ ସାର୍ଟିଫିକେଟ୍ ପାଉଛନ୍ତି, ପେନ୍ସନ୍ ପାଇଁ ସେମାନେ ମଧ୍ୟ ଆପ୍ଲାଏ କରିପାରୁଛନ୍ତି, ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ଯେଉଁ ଇଏରେ ଲୋନ୍ ସେମାନେ ନେଉଛନ୍ତି ସେମାନେ ମଧ୍ୟ ବହୁତ ପାଇପାରିବେ। ତ ସବୁ ପ୍ରକାର ସୁବିଧା ଆମେ ଏଇ ଶିବିର ମାଧ୍ୟମରେ ତାଙ୍କୁ ଯୋଗାଇ ଦିଆଯାଉଛି ଏବଂ ସେମାନେ ଅଧିକରୁ ଅଧିକ ମଧ୍ୟ ଆସି ଏଠି ଯୋଗଦାନ କରୁଛନ୍ତି ଏବଂ ଯାହା ସବୁ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ସେଗୁଡ଼ିକ ପାଉଛନ୍ତି। ଆଜି ମଧ୍ୟ ଆମେ ଦେଖୁଛେ ରାଜନପୁର ବ୍ଲକରେ ମଧ୍ୟ ବିଭିନ୍ନ ବ୍ଲକ ଏବଂ ମ୍ୟୁନିସିପାଲିଟି ଦୁଇ ଏରିଆର ଯେତେ ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛି ସେମାନେ ସେ ଆସି ଯୋଗଦାନ କରିସାରିଲେଣି, ରେଜିଷ୍ଟ୍ରେସନ ଚାଲିଛି ଏବଂ ସବୁ ଯାହାଫଳରେ ବିଭିନ୍ନ ପ୍ରକାର ଯେଉଁ କାଉଣ୍ଟର ଲାଗିଛି ସେ କାଉଣ୍ଟର ମଧ୍ୟ ତାଙ୍କର ପରୀକ୍ଷା ନିରୀକ୍ଷା କରାହେଉଛି ଏବଂ ଅନ୍ୟାନ୍ୟ ଯାହା ସୁବିଧା ସୁଯୋଗ ଗୁଡ଼ିକ ମଧ୍ୟ କାଉଣ୍ଟର ମାଧ୍ୟମରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଯୋଗାଇ ଦେଉଛନ୍ତି। ଓଡ଼ିଶା ପ୍ଲସ୍ ଖବର ହିଁ।